ପିଲାମାନେ ଆଜି ଆମେ ପଢ଼ିବା ତୁମ ଝୁଲଣା ବହିର ପାଠ 6 ଯାହାର ନାଁଟି ହେଉଛି ଶୁଆର ଥଣ୍ଟ କୋଇଲିର କଣ୍ଠ। ଶୁଆଟିଏ ଗଛ ଉପରେ ତା ଛୁଆମାନଙ୍କୁ ଥଣ୍ଟରେ ଖୁଆଉଥାଏ। ଶୁଆ ଶୁଆ ଦେଖିଛ? ଶୁଆକୁ ସମ୍ବଲପୁରୀରେ କ'ଣ କହନ୍ତି? ତୋତା। ହିନ୍ଦୀରେ ତୋତା ଆଉ ସମ୍ବଲପୁରୀରେ ମିଟୁ। ଶୁଆଟିଏ ଗଛ ଉପରେ ତା ଛୁଆମାନଙ୍କୁ ଥଣ୍ଟରେ ଖୁଆଉଥିଲା। କୋଇଲିଟିଏ ଉଡ଼ି ଉଡ଼ି ଆସି ସେହି ଗଛରେ ବସିଲା। କୋଇଲିକୁ ଦେଖି ଶୁଆ ତା ପିଲାଙ୍କୁ କହିଲା, ଏ ପରା ତୁମ ନାନୀ। କୋଇଲିକୁ ଦେଖି ଶୁଆ ତା ପିଲାମାନଙ୍କୁ କହିଲା ଯେ ଇଏ ତୁମର ନାନୀ। ତାଙ୍କ କଣ୍ଠର ଗୀତ ଭାରି ମଧୁର। କୋଇଲିର କଣ୍ଠର ଗୀତ ଭାରି ମଧୁର। ତାଙ୍କ ଗୀତ ଯିଏ ଶୁଣେ ସେ ଭାରି ଖୁସି ହୁଏ। କୋଇଲିର ଗୀତ ଶୁଣିଲେ ତୁମେମାନେ ଖୁସି ହୁଅ ନା ନାହିଁ? ଆମ ପରିବାର ଆଗେ ତାଙ୍କ ଘରକୁ ଗୀତ ଶୁଣିବାକୁ ରାତିରେ ଲଣ୍ଠନ ଧରି ଯାଉଥିଲେ। ତ ଶୁଆର ପରିବାରର ସମସ୍ତେ ଆଗ ଲଣ୍ଠନ ଧରି ରାତିରେ ତାଙ୍କ ଘରକୁ କୋଇଲି ଘରକୁ ଗୀତ ଶୁଣିବା ପାଇଁ ଯାଉଥିଲେ। ତାଙ୍କ ଘରର ସମସ୍ତେ ଆମ ଘରକୁ ଆମର ନାଲି ନାଲି ଥଣ୍ଟ ଦେଖିବାକୁ ଆସୁଥିଲେ। ହେଲେ କୋଇଲି ଘରର ସମସ୍ତେ ଶୁଆ ଘରକୁ ନାଲି ନାଲି ଥଣ୍ଟ, ଶୁଆର ନାଲି ନାଲି ଥଣ୍ଟ ଥାଏ, ନାଲି ନାଲି ଥଣ୍ଟ ଦେଖିବା ପାଇଁ ଆସୁଥିଲେ। ଘଣ୍ଟା ଘଣ୍ଟା ଧରି କୋଇଲିର ପରିବାର ସେମାନେ ଶୁଆ ଘରେ ରହୁଥିଲେ। ଦୁଃଖ ସୁଖ ହୋଇ ଘରକୁ ଫେରୁଥିଲେ। କୋଇଲିର ପରିବାର ଶୁଆ ଘରକୁ ନାଲି ନାଲି ଥଣ୍ଟ ଦେଖିବା ପାଇଁ ଆସୁଥିଲେ ଓ ସେତେବେଳେ ଦୁଃଖ ସୁଖ ହେଉଥିଲେ। ସବୁ ସାଙ୍ଗସାଥି ହୋଇ କଥା ଗପୁଥିଲେ, ତାପରେ ଘରକୁ ଫେରୁଥିଲେ। ଦେଖ ଶୁଆର ଫଟୋ। ସବୁ ଛୁଆ ମେଣ୍ଟ ହୋଇ ପଚାରିଲେ, ସତରେ ନା କ'ଣ? ସବୁ ଛୁଆ ଶୁଆକୁ ପଚାରିଲେ, ସତରେ ନା କ'ଣ? ସତରେ ଆସୁଥିଲେ? ମା ଶୁଆ ମୁଣ୍ଡ ହଲାଇ ହଁ କହିଲା। ଏତିକି ବେଳେ ସବୁଠାରୁ ସାନ ଶୁଆଟି କହିଲା, ମା ନାନୀକୁ କହୁନୁ ସେ ଗୋଟେ ଗୀତ ଗାଉ। ତାପରେ ସବୁଠାରୁ ଛୋଟ ଶୁଆଟି କହିଲା ସେତେବେଳେ, ମା ନାନୀ କୋଇଲି ନାନୀକୁ କହୁନୁ ସେ ଗୋଟେ ଗୀତ ଗାଉ। କୋଇଲି ହସି ହସି କହିଲା, ହେଉ ତେବେ ଶୁଣ, କୁହୁ କୁହୁ କୁହୁ। କୋଇଲି କିପରି ଗୀତ ଗାଏ? ତାପରେ କୋଇଲି ହସି ହସି ଗୀତ ଗାଇଦେଲା। ତାପରେ ଶୁଆମାନେ କହିଲେ, ଆହା କି ସୁନ୍ଦର। ସବୁ ଶୁଆ ଥଣ୍ଟ ହଲେଇ କହିଲେ, ଆହା କି ସୁନ୍ଦର। କୋଇଲି କହିଲା, ଶୁଆଙ୍କ ଥଣ୍ଟ ଓ କୋଇଲିଙ୍କ କଣ୍ଠ ପାଇଁ ଆମ ଦୁଇ ପରିବାରର ଆଦର ସବୁବେଳେ ରହିଛି। ଶୁଆର ଥଣ୍ଟ ବହୁତ ସୁନ୍ଦର ଦେଖିବା ପାଇଁ ଆଉ କୋଇଲିର କଣ୍ଠରେ ଗୀତ ଶୁଣିବା ପାଇଁ ସମସ୍ତେ ଭଲ ପାଆନ୍ତି। ସେଥିପାଇଁ କୋଇଲିର ପରିବାର ଓ ଶୁଆର ପରିବାରର ଆଦର ସବୁବେଳେ ରହିଥାଏ। ଦେଖ ଫଟୋରେ କୋଇଲି ଓ ଶୁଆ ମାନେ କିପରି ଡାଳରେ ବସିଛନ୍ତି।